ଅଭିଭାବକ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ। ଯେଉଁ ଭାଇ ଭଉଣୀମାନେ, ଆଜି ଆମେ ଦୈନନ୍ଦିନ ଜୀବନ ବିଷୟର ଆମ ପରିବାର ପାଠଟି ପଢ଼ିବା। କହିଲ ଦେଖି, ଏଇ ଚିତ୍ରରେ ଆମେ କ'ଣ ଦେଖୁଛେ? ଗୋଟିଏ ଘର ଦେଖୁଛେ। ଆଚ୍ଛା କହିଲ, ତୁମେମାନେ ସମସ୍ତେ କେଉଁଠି ରହୁଛ? ଆମେ ସମସ୍ତେ ଘରେ ରହୁଛୁ, ଗୁରୁମା। ଆଚ୍ଛା କହିଲ ଦେଖି, ତୁମ ପରିବାରରେ କିଏ କିଏ ରୁହନ୍ତି? ମୋ ପରିବାରରେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡି, ଜେଜେବାପା, ଜେଜେମା ରୁହନ୍ତି। ପରିବାର କାହାକୁ କୁହାଯାଏ? ପରିବାର କହିଲେ ଯେଉଁଠାରେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଜେଜେବାପା, ଜେଜେମା ସମସ୍ତେ ମିଳିମିଶି ଏକାଠି ରୁହନ୍ତି, ତାକୁ ଆମେ ପରିବାର ବୋଲି କହିଥାଉ। ସକାଳୁ ଉଠି ତୁମେ ପ୍ରତିଦିନ କାହାକୁ ପ୍ରଣାମ କର? ବାପା, ମା ଓ ଗୁରୁଜନ ମାନଙ୍କୁ ପ୍ରଣାମ କରିଥାଉ। ଆଜି ଆମେ କିଛି ପରିବାର ବିଷୟରେ ଧାରଣା ପାଇଲେ। ପରିବାର କାହାକୁ କୁହାଯାଏ, ପରିବାରରେ କିଏ କିଏ ରୁହନ୍ତି ଓ ପରିବାର କହିଲେ ତୁମେ କ'ଣ ବୁଝ।